ଆପଣ ଜାଣିଛନ୍ତି, 20 ମେ ଆସନ୍ତାକାଲି ଓଡ଼ିଶାର ଦ୍ୱିତୀୟ ସିଲେକ୍ସନ୍। ରାଜନେତାମାନେ ସେମାନଙ୍କ ସ୍ୱାର୍ଥରୁ କାଣିଚାଏ କମିଲେ ଦଳ ବଦଳ କରିବା ଗୋଟେ ସାଧାରଣ କଥା। ମନେ ପକାନ୍ତୁ ବିକ୍ରମାଦିତ୍ୟଙ୍କର ଭୋଜରାଜ ସିଂହାସନ କଥା। ଏଠି ସିଂହାସନର ଉପର ଓ ସିଂହାସନର ତଳ ବିଚାର ଅଲଗା, ଆଉ ପ୍ରତିଶ୍ରୁତି ଏଠି ବିରାଟ ପାହାଡ଼। କିଛି ଲୋକ ବିଲକୁଲ ଏକଥା ବୁଝିପାରନ୍ତି ନାହିଁ ଏହି ବିଚାରଧାରାକୁ। ଝଲକ ହେଉଛି ରାଜନୈତିକ ହିଂସା। ଯାଜପୁରର ମର୍ଡର ହେଉ କି ଗଞ୍ଜାମର ହତ୍ୟା, କିଏ ଆପଣଙ୍କ ପିଠିରେ ପଡ଼ିବ? ଭଲ ଭାବରେ ମନେ ରଖନ୍ତୁ, କେହି ବି ନୁହେଁ। ସାମାନ୍ୟ କେଇଟା ଟଙ୍କା ଓ ମଦ ମାଂସରେ ବାୟା ହୋଇ ମାଠୁ ପୁଅକୁ ଛଡ଼ାଇ ନେବା ଓ ଭଉଣୀଠୁ ଭାଇକୁ ଛଡ଼ାଇ ନେବା, ଇଏ କେଉଁ ବିଚାରଧାରା? ପୂର୍ବ ଇଲେକ୍ସନରେ ଯାଜପୁରରେ ଗୋଡ଼ ହାତକୁ ହାଣିଥିବା କେସ୍ରେ ମାନ୍ୟବର କୋର୍ଟ ପାଞ୍ଚ ଜଣଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କଲେ। ଫାଶୀ ପାଇବା ଆଗରୁ ପରିବାରକୁ ଖୋଜୁଛନ୍ତି ପାଞ୍ଚ ଶୈତାନ। ଜେଲରେ ସ୍ନେହ ପ୍ରେମ ଖୋଜୁଛନ୍ତି ହତ୍ୟାକାରୀ ମଣିଷ। ମୋ ସ୍ତ୍ରୀ କେମିତି ରହିବ, କିଏ କହୁଛି ତ ମୋ ପୁଅ କେମିତି ବଞ୍ଚିବ। ଜଣଙ୍କୁ ମାରିବା ଆଗରୁ ଏସବୁ ଭାବିବାର ଥିଲା, କହିଲେ ଲୋକେ। ଏବେ ପାଞ୍ଚ ଜଣ ମଣିଷ ମରା ଶୈତାନ ଜେଲରେ ବସି ବେଦ ପାଠ କରୁଛନ୍ତି। କିଏ ପିଠିରେ ପଡ଼ିଲା? ତେଣୁ ଅନୁରୋଧ, ଗଣ୍ଡଗୋଳ ନକରି ଅବାଧ ଓ ନିରପେକ୍ଷ ଭାବରେ ଇଲେକ୍ସନରେ ସିଲେକ୍ସନ କରନ୍ତୁ। ଯୁକ୍ତିଠାରୁ ନୀରବତା ଭଲ। ପ୍ରତିଶୋଧ ନେବା ଅପେକ୍ଷା ରାସ୍ତା ବଦଳାଇ ନେବା 100 ଗୁଣରେ ଭଲ।